ଦେଶ ଅପଡେଟ୍ କୁ ସ୍ୱାଗତ କରୁଛି ମୁଁ ନିବେଦିତା ବୁଲେଟିନ୍ ଆରମ୍ଭ କରିବା ହେଲେ ଦେଖିନବା କ'ଣ ରହିଛି ବର୍ତ୍ତମାନର ହେଡ୍ଲାଇନ୍ସ ହାଇଦର ଫେରାର ପଛରେ ବଡ଼ ହାତ ପୂର୍ବତନ ଡିଜିପିଙ୍କ ସଙ୍ଗୀନ ଅଭିଯୋଗ ଉପରୁ ଆସୁଥିବା ନିର୍ଦ୍ଦେଶରେ କାମ କରୁଥିଲା ପୋଲିସ ଜେଲ୍ ଓ ମେଡିକାଲ ଗୃହ ବିଭାଗ ମୁଖିଆ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ପ୍ରକାଶ ଅଫିସରଙ୍କ ରାଜନୈତିକ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କଲେ ସମ୍ବିତ କହିଲେ ସମ୍ବିଧାନରେ ବନ୍ଧା ଅଧିକାରୀଙ୍କ ରାଜନୈତିକ କାର୍ଯ୍ୟକଳାପ ଚିନ୍ତାଜନକ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ବାଲେଶ୍ୱର ଗସ୍ତ ପରେ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଫେରିଲା ଲକ୍ଡାଉନ୍ ସୁନ୍ଦରଗଡ଼ର ବଡ଼ଗାଁ ପଞ୍ଚାୟତ ତିନି ଦିନ ପାଇଁ ଲକ୍ଡାଉନ୍ କାଲି ଓ 18 ତାରିଖରେ ବସିବାକୁ ଥିବା ସାପ୍ତାହିକ ହାଟ ବନ୍ଦ ସପ୍ତାହେ ମଧ୍ୟରେ 50 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ପରେ ପଦକ୍ଷେପ ରାଜଧାନୀରେ ଗାଡ଼ି ବିକ୍ରି ନାଁରେ ଠକେଇ ମାମଲା 7 ଦିନିଆ ରିମାଣ୍ଡରେ ଗଲା ଓଏଲ୍ଏକ୍ସ ଠକ ତୃପ୍ତିରଞ୍ଜନ ଦାସ ସିନେମା ତିଆରିରେ ଟଙ୍କା ଖର୍ଚ୍ଚ ନେଇ ପୋଲିସର ଖୋଲତାଡ ରାଜଧାନୀରେ ଅଣାୟତ କରୋନା ଆଜିଠୁ ଖୋଲିବ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲ ସମ୍ କୋଭିଡ ହସ୍ପିଟାଲ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି ପତିଆ ଡୁମଡୁମାରେ କୋଭିଡ କେୟାର ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ଭ୍ୟାକ୍ସିନ ଅଭାବକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ରାଜ୍ୟରେ କେବେ ବି ହୋଇନି ଟିକାର ଅଭାବ ବିବାଦର ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଭ୍ୟାକ୍ସିନକୁ ନେଇ ସେ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ଭାଷା ରାଜ୍ୟରେ 2000 ଟପିଲା ସଂକ୍ରମଣ ଆଜି 2267 ପଜିଟିଭ ସୁନ୍ଦରଗଡ଼ରୁ ସର୍ବାଧିକ 458 ଖୋର୍ଦ୍ଧାରୁ 348 ଛଅ ଜିଲ୍ଲାରେ 105 ସଂକ୍ରମିତଙ୍କ ସଂଖ୍ୟା ୟେଲୋ ଜୋନ୍କୁ ଗଲା 4 ଜିଲ୍ଲା ପୁଣି 3 ମୃତ ଦେଶରେ ଗୋଟିଏ ଦିନରେ 1000ରୁ ଅଧିକ ମୃତ 24 ଘଣ୍ଟାରେ ରେକର୍ଡ 1,50,000 ପଜିଟିଭ ମହାରାଷ୍ଟ୍ରରେ 60,000 ନୂଆ କେସ୍ ସ୍ଥିତି ନେଇ ଆଜି ସବୁ ରାଜ୍ୟପାଳଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଓଡ଼ିଆ ନବବର୍ଷର ଆରମ୍ଭ ଦେବାଦେବୀଙ୍କ ନିକଟରେ ଲାଗିଲା ପଣା ଭୋଗ ସେପଟେ ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନ ହାଇଦର ଫେରାର ପଛରେ ବଡ଼ ହାତ ପ୍ରେସମିଟ୍ରେ ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ପୋଲିସ ଜେଲ୍ ବିଭାଗ ଓ ମେଡିକାଲ ମଧ୍ୟରେ ସମନ୍ୱୟ ରହିଥିଲା ଆଉ ଏ ସମନ୍ୱୟ ରଖିବାକୁ ବଡ଼ ପ୍ରଭାବଶାଳୀଙ୍କର ନିର୍ଦ୍ଦେଶ ଥିଲା ସେବେଳେ ଘଟଣାକୁ ନେଇ ନବୀନଙ୍କ ଉପରେ ବର୍ଷିଛନ୍ତି ପ୍ରକାଶ ମିଶ୍ର ସେ କହିଛନ୍ତି ଏତେ ବଡ଼ ଘଟଣାରେ ଗୃହ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ସେହିପରି ପଶ୍ଚିମବଙ୍ଗରେ ନିଷ୍କ୍ରିୟ ସରକାର ଥିବାରୁ ସେଠାରେ ମଧ୍ୟ ଲୁଚିଥାଇପାରେ ହାଇଦର ଏସ୍ସିବିରେ ଯେଉଁଠି ସାଧାରଣ ଲୋକଙ୍କୁ ବେଡ୍ଟିଏ ମିଳୁନି ସେଠି ଗ୍ୟାଙ୍ଗଷ୍ଟରକୁ କ୍ୟାବିନ୍ କେମିତି ମିଳିଲା ତାକୁ ନେଇ ପ୍ରଶ୍ନ କରିଛନ୍ତି କିଡ୍ନୀ ରୋଗରେ ପୀଡ଼ିତ ଥିଲେ ବି ତାକୁ ବିରିୟାନୀ କିଭଳି ଦିଆଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରକାଶ ମିଶ୍ର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତି ଏତେ ସମ୍ବେଦନଶୀଳ କାହିଁ ହେଉଥିଲେ ଲୋକମାନେ ତାହା ମୁଁ ଭାବୁଛି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି କଟକ ବଡ଼ ଡାକ୍ତରଖାନାରେ ଆପଣ ଜାଣନ୍ତି ଯେ କ୍ୟାବିନ୍ଟା ପାଇବା କେତେ କଷ୍ଟ ତାଙ୍କୁ କିପରି କ୍ୟାବିନ୍ ମିଳିଲା ଆପଣ ଜାଣିଛନ୍ତି କ୍ୟାବିନ୍ ପାଇବା ଲାଗି ହେଲେ ଯେଉଁ ଟ୍ରିଟିଂ ଫିଜିସିଆନ୍ ସିଏ ଗୋଟିଏ ରେକମେଣ୍ଡ କରିବେ ଯେ ତାଙ୍କର କ୍ୟାବିନ୍ ଆବଶ୍ୟକତା ଅଛି ତେଣୁକରି ଏଠି କିଏ ତାଙ୍କୁ ରେକମେଣ୍ଡ କରିଥିଲା ତାଙ୍କୁ ହଠାତ୍ କେମିତି କ୍ୟାବିନ୍ ମିଳିଲା ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ଆପଣ କ'ଣ ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଥିଲେ ତାଙ୍କୁ ଯେଉଁ ଦରଖାସ୍ତ କଟକ ବଡ଼ ମେଡିକାଲ ଚିକିତ୍ସା ପାଇଁ ପଠାଯାଇଥିଲା ସେ ନିଜେ ଦରଖାସ୍ତ ଦେଲେ ମୋତେ ପଠାଯାଉ ମୁଁ ଆସିଲି ବୋଲି କାରଣ ମୁଁ ଯାହା ଖବରକାଗଜରେ ଆମେ ପଢ଼ୁଛୁ ସେଥିରେ ବାହାରିଛି ଯେ ଯେଉଁ ବୁର୍ଲା ମେଡିକାଲ କଲେଜର କୌଣସି ଲୋକ ତାଙ୍କୁ ରେଫର କରିନଥିଲେ ସେ ଆପେ ଆପେ କେମିତି ଆସିଲେ ସିଏ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଆମେ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ବାହାରୁଛି ଯାହା ଖବରକାଗଜରେ ତାଙ୍କୁ ଅଣାଯାଇଥିଲା ଗୋଟେ କିଡ଼ନୀ ଜନିତ କୌଣସି ତାଙ୍କର ସମସ୍ୟା ଥିଲା ସେଥିପାଇଁ ତାଙ୍କୁ କଟକ ଅଣାଯାଇଥିଲା ଆପଣ ସମସ୍ତେ ଜାଣନ୍ତି ଯେ କିଡ଼ନୀର ଧର ସମସ୍ୟା ହୁଏ ତାହେଲେ ଖାଦ୍ୟପେୟ ଉପରେ ବହୁତ ତାଙ୍କର କଟକଣା ଲଗାଯାଏ ଯେ ପ୍ରୋଟିନ୍ ଖାଇବନି ଲୁଣ ଖାଇବନି ଇଏ ଖାଇବନି କିନ୍ତୁ ସିଏ ବିରିୟାନୀ କେମିତି ଖାଉଥିଲେ ସେଠି ରହିକରି ତାଙ୍କୁ କିଏ ତାଙ୍କୁ ସେ ଉପଦେଶ ଦେଇଥିଲା ସେହା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି ଆପଣ ସମସ୍ତେ ଜାଣିଛନ୍ତି ଯେ ସିଏ ଯିବାର ଅନେକ ସମୟ ପର୍ଯ୍ୟନ୍ତ ଏହା କାହାକୁ ଜଣାଯାଇନଥିଲା ଏବଂ 2-3 ଘଣ୍ଟା ପରେ ଆପଣ ଜାଣନ୍ତି କଟକର ମେଡ଼ିକାଲ କଲେଜରୁ ପୋଲିସ ହେଡ଼କ୍ୱାର୍ଟର ହେଉ ଡିସିପି ଅଫିସ୍ ହେଉ ବହୁତ ପାଖ ତାଙ୍କୁ ନ ଜଣେଇକରି ତାଙ୍କୁ ଛାଡ଼ିଦେବା ଲାଗି ଯେଉଁ ଉପକ୍ରମ କରାଯାଇଥିଲା ଯେ ଜଲ୍ଦି କେମିତି ସେ ଚେକ୍ ଗେଟ୍ ଫେକ୍ ଗେଟ୍ ପାର ହୋଇଯାଆନ୍ତୁ ତାପରେ ଯାଇ ଆମେ ଜଣେଇବା ସେଇଟା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଗ୍ୟାଙ୍ଗଷ୍ଟର ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ହୋଟେଲ ଛାଡ଼ିଛନ୍ତି ହାଇଦରକୁ ଜଗିଥିବା ଏହି 6 ପୋଲିସ କର୍ମଚାରୀ କଟକ ମଙ୍ଗଳାବାଗ ସ୍ଥିତ
ଅହଲିଆ ହୋଟେଲରେ ରହୁଥିଲେ। ଗତକାଲି ମିଳବିତ ରାତିରେ 6 ଜଣ ପୋଲିସ କର୍ମଚାରୀ ହୋଟେଲ ଛାଡିଥିବା ସୂଚନା ମିଳିଛି। ହାଇଦର ଫେରାର ହେବା ଦିନ ହିଁ ଡ୍ୟୁଟି କରୁଥିବା ମହମ୍ମଦ ମସିମ ହୋଟେଲ ବୁକ୍ କରିଥିଲେ। ମାର୍ଚ୍ଚ 23 ତାରିଖରେ ମସିମ ଦୁଇଟି ରୁମ୍ ବୁକ୍ କରିଥିଲେ। ଏହାର ଦିନକ ପରେ ଗୋଟିଏ ରୁମ୍ ଛାଡିଥିଲେ ଓ ଗୋଟିଏ ରୁମ୍ରେ ରହୁଥିଲେ, ଯାହା ଜଣାପଡ଼ିବା ପରେ ରାତି ଅଧରେ ପୋଲିସ ହୋଟେଲ ଛାଡିଛନ୍ତି। ସେବେଳେ ହାଇଦର ବାଂଲାଦେଶ ଚାଲିଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ବିଳମ୍ବିତ ରାତିରେ ସେମାନେ 11:35-37 ଭିତରେ ଆସିଲେ। ଆସି ପହଞ୍ଚି କହିଲେ ଆମେ ରୁମ୍ଟା ଚେକ୍ ଆଉଟ୍ କରିଦେବୁ। ରୁମ୍ଟା ଯାହାଙ୍କ ନାଁରେ ବୁକ୍ ହୋଇଥିଲା ଉମାକାନ୍ତ ବେହେରାଙ୍କ ନାଁରେ, ସିଏ ବି ଆସିଥିଲେ। ତାଙ୍କ ସାଥିରେ ତାଙ୍କର ଆଉ 3 ଜଣ ସହଯୋଗୀ ଥିଲେ, କିନ୍ତୁ MD ମୌସୁମ ନଥିଲେ କି ଆଉ ଜଣେ ବି ଭାଇ ତାଙ୍କ ସାଙ୍ଗରେ ନଥିଲେ। 6 ଜଣ ପୋଲିସ କର୍ମଚାରୀ ଥିଲେ, ତା ଦେହରୁ 2 ଜଣ ଆସିନଥିଲେ, ଆଉ 4 ଜଣ ଥିଲେ। ସେମାନେ ତାଙ୍କର ଲଗେଜ୍ ନେଇକିନା ଆସିଲେ। ଆମର ଗୋଟେ କ୍ରେଡ଼ିଟ୍ ଥିଲା 800 ଟଙ୍କା ବିଗତ ଦିନର, ସେଇଟାକୁ ଦେଲେ, ପ୍ଲସ୍ ଚାବି ଦେଲେ, ଆଉ ଚେକ୍ ଆଉଟ୍ କରିକିନା ଗଲେ। ଦିନ ଦ୍ୱିପହରରେ ରାଜଧାନୀରେ ପୁଣି ମାତିଲେ ଲୁଟେରା। କଲେଜ ଛାତ୍ରୀଙ୍କ ଠାରୁ ମୋବାଇଲ ଛଡ଼ାଇ ନେବା ସହ ମାଡ଼ ମାରି ରକ୍ତାକ୍ତ କରି ପକାଇଲେ ଦୁର୍ବୃତ୍ତ। 4 ଜଣ ଦୁର୍ବୃତ୍ତ ବୁଲେଟ୍ରେ ଆସି ଛାତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ଛାତ୍ରୀ ଜଣକ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ବାବଦରେ ଆଲୋଚନା ପାଇଁ ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ କଥା ସାମ୍ନାକୁ ଆସୁଛି ଯେ କିଭଳି ଭାବେ ଦିନ ଦ୍ୱିପହରରେ ଲୁଟେରାମାନେ ସକ୍ରିୟ ଅଛନ୍ତି, ପୂର୍ବରୁ ଆମେ ଜାଣିଛନ୍ତି ଅନେକ ଲୁଟ୍ ଛିନ୍ତାଇର ଚିତ୍ର ରାଜଧାନୀରୁ ସାମ୍ନାକୁ ଆସୁଛି, କେତେବେଳେ କଳା ପଲ୍ସର ଆତଙ୍କ ଏବଂ ଏବେ ବୁଲେଟ୍ରେ, ତେବେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ। ପୋଲିସ ପକ୍ଷରୁ କ'ଣ ରିଆକ୍ସନ ସାମ୍ନାକୁ ଆସୁଛି? ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ କୌଣସି ପ୍ରକାର ରିଆକ୍ସନ ଆସିପାରିନି ଏଥିପାଇଁ ଯେ ମାତ୍ର 15-20 ମିନିଟ ତଳେ ଅଭିଯୋଗ ଦାଖଲ ହେଇଛି ଏବଂ ପୋଲିସକୁ ସମୟ ଲାଗିବ ଏସବୁ ଘଟଣାର ତଦନ୍ତ କରିବା ପାଇଁ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଏ ଘଟଣା ଆଜିର ନୁହଁ, ଗତକାଲି ଯେତେବେଳେ ଯୋଉ ଯୁବତୀ ଜଣଙ୍କ ଅଭିଯୋଗ କରିଛନ୍ତି ଯେ ଦିନ ଗୋଟେ ସମୟରେ ଯେତେବେଳେ କଲେଜରୁ ଯାଉଥିଲେ, ହଠାତ୍ ତାଙ୍କ ଆଖପାଖ ଦେଇ ପ୍ରଥମେ 4 ଜଣ ରାଉଣ୍ଡ ମାରିଲେ ଏବଂ ବୁଲେଟ୍ରେ ଯିବା ତାଙ୍କ ସାମ୍ନା ଦେଇକି ଆସିବା ତାଙ୍କ ସାମ୍ନା ଦେଇକି ତାପରେ ମୋବାଇଲ ଛଡେଇବାକୁ ଚେଷ୍ଟା କଲେ। ଏବଂ ସବୁଠୁ ଦୁଃଖର କଥା ହଉଛି ଘଟଣାସ୍ଥଳରେ ଯୋଉମାନେ ଥିଲେ, ଅର୍ଥାତ୍ ସ୍ଥାନୀୟ ବାସିନ୍ଦା ଥିଲେ ଏବଂ ଜଣେ ମାତ୍ର ତାଠୁ 50-100 ମିଟର ଦୂରରେ ଜଣେ ଟ୍ରାଫିକ କନେଷ୍ଟବଳ ଥିଲେ, ସେମାନେ କେହି ବି ଆସି ତାଙ୍କୁ ସାହାଯ୍ୟ କଲେନି। ଏବଂ ସବୁଠୁ ବଡ଼ କଥା ହଉଛି ସେ 4 ଜଣଙ୍କ ମାଡ଼ରେ ଇଏ ପୁରା କ୍ଷତାକ୍ତ ହେଇଛନ୍ତି, ୟାଙ୍କୁ ବହୁତ ମାରିଛନ୍ତି ମଧ୍ୟ ଏବଂ ଇଏ ମଧ୍ୟ ଧୈର୍ଯ୍ୟ ନ ହରାଇ ବହୁତ ସମୟ ଲଢିଥିଲେ, କିନ୍ତୁ ଶେଷରେ ଏକୁଟିଆ ଝିଅ ଯେତେବେଳେ ନ ପାରିଛନ୍ତି ତାଙ୍କ ଫୋନଟିକୁ ଛଡ଼ାଇ ନେଇଛନ୍ତି। ଏବଂ ଘଟଣା ସ୍ଥଳରେ ଥିବା ସ୍ଥାନୀୟ ଲୋକେ ଏବଂ ଟ୍ରାଫିକ ପୋଲିସ ସମସ୍ତେ ଦେଖଣାରେ ପାଲଟିଲେ। ଯୋଉମାନେ ଆସିଥିଲେ ଛଡ଼ାଇବା ପାଇଁ ସେମାନେ ଗୋଟିଏ ଛୁରୀ ଆଉ ଗୋଟିଏ ମାରଣାସ୍ତ୍ର ଧରିଥିଲେ, ବହୁତ ସେ ମାରଣାସ୍ତ୍ର ଭୟରେ ନା ଟ୍ରାଫିକ ପୋଲିସ ନା କୌଣସି ସାଧାରଣ ଲୋକ ମୁହଁ ଖୋଲିଲେ, କାଳେ କାହା ଜୀବନକୁ ବିପଦ ପଡିବ। ଏବଂ ଯୁବତୀ ଜଣଙ୍କ ମାରଣାସ୍ତ୍ର ତାଙ୍କ ହାତରେ ଥିବା ସତ୍ତ୍ୱେ ମଧ୍ୟ ସେ ଭୟ କରିନଥିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଲଢିଥିଲେ ଏବଂ ଯେତେବେଳେ ଲଢି ନ ପାରିଲେ ସେତେବେଳେ ତାଙ୍କ ହାତରୁ ସେମାନେ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ତେବେ ସନ୍ତୋଷ, ଗତକାଲି କେଉଁ ସମୟର ଘଟଣା? କାଲି ଦିନ ଗୋଟେ ସମୟରେ ସିଟି ଓମେନ୍ସ କଲେଜର ଛାତ୍ରୀ ଯେତେବେଳେ ଘରକୁ ଫେରୁଥିଲେ, କ୍ଲାସ ଆମେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସକାଳ କ୍ଲାସ ହଉଛି, ସକାଳ କ୍ଲାସ ସାରିବା ପରେ ସେ ଦିନ ଗୋଟେରେ ଯାଉଥିଲେ ଘରକୁ ଏବଂ ଯିବା ବାଟରେ ହିଁ ତାଙ୍କ ସେଠି ଏଭଳି ଘଟିଲା ବୋଲି ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ସେ କହିଛନ୍ତି ଯେ ଯଦି ଆଉ କିଏ ତାଙ୍କୁ ସ୍ଥାନୀୟ ଲୋକ କିମ୍ବା ଟ୍ରାଫିକ କନେଷ୍ଟବଳ କି ତାଙ୍କ ଆଡକୁ ଦୌଡ଼ି ଆସିଥାନ୍ତେ କିମ୍ବା ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତେ, ବହୁତ ସେ ଲୁଟ୍ରେ ଶିକାର ହେଇନଥିଲେ, ସେ ବହୁତ ସମୟ ଧରି ସାହସର ସହିତ ଲଢିଛନ୍ତି ଏବଂ ଦିନ ଦ୍ୱିପହରେ ସେ ହାତରେ ଫୋନକୁ ହାତରେ ଧରି କଥା ହେଇ ଯାଉଥିଲେ ଏବଂ ସେ କେବେ ଭାବିନଥିଲେ ଯେ ଦିନ ଦ୍ୱିପହରେ ଏଭଳି ସେ ଲୁଟ୍ର ଶିକାର ହେବେ। ନିହାତି ଭାବରେ ଆମେ କହିପାରିବା ଯେ ଲୁଟ୍ରା ଗ୍ୟାଙ୍ଗ ମାନେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି, ରାଜଧାନୀକୁ ଅସ୍ତବ୍ୟସ୍ତ କରିଦେଲେଣି, ଆସନ୍ତାକାଲି ଅର୍ଥାତ୍ ସରି କ୍ଷମା କରିବେ, ଗତକାଲି ପାଖାପାଖି 18 ମାମଲା କେବଳ ଲୁଟ୍ ଛିନ୍ତାଇ ମାମଲା ଭୁବନେଶ୍ୱର ୟୁକୁଡ଼ିରେ ରେଜିଷ୍ଟର ହେଇଛି, ଅର୍ଥାତ୍ କମିଶନରେଟ୍ ପୋଲିସ ଭୁବନେଶ୍ୱର ଡିସିପିଙ୍କ ଅଣ୍ଡରରେ ପାଖାପାଖି 18 କେସ୍ କାଲି ମାମଲା ରୁଜୁ ହେଇଛି। ପ୍ରତ୍ୟେକ ଥାନାରେ ଗୋଟିଏ ଗୋଟିଏ କେସ୍ ଏବଂ ଗୋଟିଏ ଗୋଟିଏ ଥାନାରେ ମଧ୍ୟ 2-2 କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଲଗାତାର ଭାବରେ ଲୁଟ୍ ଛିନ୍ତାଇର ସଂଖ୍ୟା ବଢୁଛି ଏବଂ ବ୍ରହ୍ମପୁର ତା ସହିତ ରାଜ୍ୟ ବାହାରର ଗ୍ୟାଙ୍ଗ କିଛି ଆସି ଏଭଳି ଲୁଟ୍ପାଟ ମଚାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବିଶେଷ ଭାବରେ ଗୋଟିଏ ପଲ୍ସର ଗୋଟିଏ ଟିମ୍ ଯୋଉମାନେ ତ୍ରିମୂର୍ତ୍ତି ଅଛନ୍ତି, ଯୋଉ 3 ଜଣଙ୍କୁ ଧରିବା ପାଇଁ ବର୍ତ୍ତମାନ ମଧ୍ୟ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ୟା ଭିତରେ ସ୍ପେଶାଲ 60 ବର୍ତ୍ତମାନ ମଧ୍ୟ ଟିମ୍ ଗଠନ କରାଯାଇଛି ପୋଲିସର। ଯଦି କୌଣସି ଲୁଟ୍ ଛିନ୍ତାଇ କେସ୍ ଆସୁଛି ସବୁଆଡକୁ ଇନଫରମେସନ ଯିବ, ଏକା ସାଙ୍ଗରେ 60 ଟିମ୍ ସବୁ ରୋଡ୍ ଚେକିଂ ବ୍ଲକିଂ କରିବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଏ ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ ପାଖାପାଖି 15-20
କୋଡିଏ ଦିନ ହବ ଆରମ୍ଭ କରାଗଲାଣି। ଏତେ ଦିନ ଭିତରେ ମାତ୍ର ଗୋଟିଏ ସିନ୍ଧି ଚୋରକୁ ଧରିଛନ୍ତି, ଅର୍ଥାତ୍ ସେ ଚୋର ସେ ଲୁଟ୍ ର କି ସେ ଗ୍ୟାଙ୍ଗ ର ନୁହଁ, ଏବଂ ସେ ଏକୁଟିଆ ଚୋରି କରେ ତାକୁ ହିଁ ଧରିପାରିଛନ୍ତି ଏବଂ ଏପର୍ଯ୍ୟନ୍ତ ଅନ୍ୟ କାହାକୁ ଧରିପାରିନାହାନ୍ତି। ओके बहुत बहुत धन्यवाद संतोष चन्ना भुवनेश्वर प्रतिनिधि संपर्क में आम सहित आलोचना करते जहाँ से कहते केवल गत काली जदि कह गत काली 8 मामला रुजु होती केवल राजधानी लुट छिंताईर कथ सामना को आसुच्छ तेज दिन दीपर जिते बड़े छात्री मोबाइल लुटी नौ लुटेरा और पुलिस किसी कर स्थानीय लोक सहयोग करना तेज बड़ प्रश्न आसूँ राजधानी में जो भी भाव गोटेपर गोटे लुट छिंताईर चित्र सामना को आसूसी कमिशनरेट पुलिस करुच्ची कौन के चैलेंजिंग रही कहीं लुटेरा मैंने ये सक्रिय दिन दीपर पुलिस को चकमा दे लुटेरा माने लूट करी ने जाउछंती किंतु पुलिस जानी पाउनी। तबे ए घटना रे जतेबेले खंडबीर थाना रे छात्री जणक अभिजोग करचंती पुलिस रो आगामी कार्यपंथा कोन होची केबे लुटरा को धरिबारे पुलिस सफल होची ता उपर मध्ये नजर रहइबो। ते बर्तमान जे खबर आसी पहुंचुची सीबीएसई परीक्षा बातिल कोरोना पई दशम बातिल होईची जदि कहबा दशम एवं द्वादश स्थगित रहीची केंद्र शिक्षा मंत्री रमेश पोखरियाल ट्वीट जगे नहीं सूचना देखती स्कूल बंद रही केंद्र शिक्षा मंत्री एभली निष्पत्ति नहीं तेज दशम पई बोर्ड द्वारा निर्धारित पद्धति द्वारा बाहर रिजल्ट तेज जून एक परिस्थिति समीक्षा करस्थिति स्वाभाविक होगापर असंतुष्ट छात्र छात्री परीक्षा दे पारे। दिव्यज्योति महांती आम भुवनेश्वर प्रतिनिधि संपर्क में आलोचना पे आम सहित जोड़ी दिव्य जहाँ खबर आसूसी सीबीएसई परीक्षा बातिल करा दैछि कौन पूरा अपडेट देवा चाहिए। देखो निवेदन निश्चित भाव में जानते कोरोनार कर लेपाणी लहर वर्तमान समग्र देश में गोटे प्रकार तांडव मचाई कहले अतुक्ति हो नहीं। एभली परिस्थिति में पुणी थे शिक्षा वर्ष प्रभावित होगा जाऊँगी जहाँ को नहीं उभय छात्र छात्री और अभिभावक मैंने द्वंद्वर थे विशेषकर सीबीएसई पैटर्न जो पिलाने से द्वंद्वर थे आगे परीक्षा रही परीक्षा को स्थगित कि नहीं विभिन्न समय द्वंद्व रही ट्विटर में ट्रेंड कराइला कैंसल कराऊ परीक्षा को ट्विटर ट्रेंड कराइला जहाँ को नहीं आज प्रधानमंत्री शीर्ष स्तर नेतृत्व मान सहित आलोचना करते जो मैंने शीर्ष स्तर अधिकारी मैंने अच्छा शिक्षा मंत्री विषय पुंगानुपुख आलोचना होता पूर्व पंजाब मुख्यमंत्री दिल्ली मुख्यमंत्री आपको लेकिन दाबी रखते सीबीएसई परीक्षा को स्थगित कराऊ तो क्यों ना क्योंकि आज गोटे निर्णायक मोड़ पहुंचती केन्द्र सरकार कहुची जहाँ विशेषकर रमेश पोखरियाल जे शिक्षा मंत्री रही जो ट्वीट को आप देखिए से संपूर्ण भाव कहुई सीबीएसई परीक्षा को बातिल कराऊ कोरोना पाई दशम परीक्षा को बातिल कराई द्वादश परीक्षा को स्थगित रखाई से भाई आप देखिए स्कूल बंद रही केंद्र मंत्री निष्पत्ति कहुची जहाँ जेहतु अनेक दिन धरी स्कूल बंद रही पाठ पढ़ा हो पारे ऑनलाइन माध्यम क्लास होता से एक चरम निष्पत्ति सरकार नहीं आ गोटे कथा आप देखिए जून एक पर परिस्थिति को समीक्षा कर परवर्त निष्पत्ति निश्चित भाव में सीबीएसई को आरंभ कर विभिन्न शिक्षा वर्ग पिला कोरोना पुणि थे गोटे टेनसन बढ़ाई तो ताकूर सरकार चिंता प्रकट कर छात्र छात्री मानक कोरोना ठू दूरे रखा जापर से नहीं बड़ निष्पत्ति बर्तमान समय कहुची निष्पत्ति पक्षे केवल कोरोना ठू पा कि दूरे रखा जापर और जेहेतु सोशल मीडिया ट्रेंड करूला कैनसल कर पाने खोद निजे ट्विट कर प्रधानमंत्री को जनावते टैग मध्य करते प्रधानमंत्री से दृष्टिकोण वर्तमान प्रधानमंत्री एभली तो निष्पत्ति नहीं पिला चापग्रस्त न रहिबे यही समय जो कोरोना समय से कोरोना संक्रमण को लेकिन भयभीत अच्छा ता भितर परीक्षार टेनसन एभली चापग्रस्त कि न रहिबे से निष्पत्ति नहीं केन्द्र सरकार गोटे बड़ निष्पत्ति बर्तमान समय नहीं कहते जो छात्र छात्री मैंने रही निजे ट्विट करुले निजे टैग करते जो शिक्षा मंत्री को किंतु बड़ कथा हूँ से कोटना कोटे असंतोष देखा मिलता जे से चाहूल जेहेतु दिव्य आप जानते हैं ऑनलाइन रे पाठ पढ़ार व्यवस्था करनेक स्थान ऑनलाइन रे पिला माने सठिक रूपे पाठ पढ़ी पार ना जो पाठ को बुझापाई पक्षे कष्ट तेणु ये जो निष्पत्ति केन्द्र शिक्षा मंत्री जहाँ जनाई जहाँ ट्विट करते लाभदायक हे पिला केंद्र सरकार सब छात्र छात्री भविष्य को नहीं चिंता प्रकट करती कोरोना समय से जोड़ रही पारे से चिंता प्रकट कराइला जहाँ को नहीं ऑनलाइन क्लास माध्यम सासंगे केन्द्र सरकार सब तत्पर था कि पिला भविष्य नष्ट न हो
କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କରୋନାର କର ଲେଉଟାଣି ରହିଛି ତା ଭିତରେ ସଂକ୍ରମଣ ହାର ଆପଣ ଦେଖିବେ କେଉଁଭଳି ଭାବରେ ବଢିଛି ଦେଶରେ ସମଗ୍ର ଦେଶରେ ତ ସେ ଦୃଷ୍ଟିକୋଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପିଲାମାନେ ଯେହେତୁ ୟାକୁ ନେଇକି ପ୍ରତିକ୍ରିୟା ରଖିଥିଲେ ୟାକୁ ନେଇ ଗୋଟେ ପ୍ରକାର ଟ୍ୱିଟରରେ ଟ୍ରେଣ୍ଡ କରୁଥିଲେ ତାଙ୍କ ଯୋଉ ରହିଥିଲା ତାଙ୍କର ଯାହା ଅଭିଯୋଗ ରହିଥିଲା ସେ ଅଭିଯୋଗକୁ ଆଧାର କରି ଏହି ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ଯେତେବେଳେ ଏହି ପ୍ରସଙ୍ଗକୁ ଟ୍ୱିଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଖିଥିଲେ ତତ୍କ୍ଷଣାତ୍ ବୈଠକ ଡକାଇଥିଲେ ଯେ ପିଲାମାନଙ୍କର ଏଇ ଯୋଉ ଅଭିଯୋଗ ରହିଛି ଅଭିଯୋଗ ଉପରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ବିଭାଗୀୟ ମନ୍ତ୍ରୀ କଣ ନିଷ୍ପତ୍ତି ନେଉଛନ୍ତି ସେଥିପାଇଁ ଶୀର୍ଷ ସ୍ତରର ଯେଉଁମାନେ ରହିଛନ୍ତି ଅଧିକାରୀ ତାଙ୍କ ମାନଙ୍କ ସହ ଆଲୋଚନା ହେଇଥିଲା। ଆଜି ପାଖାପାଖି 2 ଘଣ୍ଟା ଧରି ବୈଠକ ବସିଲା। 2 ଘଣ୍ଟା ବୈଠକ ପରେ ନିଷ୍ପତ୍ତି ବାହାରିଛି। ନିଶ୍ଚିତ ଭାବରେ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ପିଲାମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ଅଭିଭାବକମାନେ ମଧ୍ୟ ସ୍ୱାଗତ କରୁଛନ୍ତି। କରୋନାର ଏଇ ଯୋଉ କରୋନା ଲକ୍ଡାଉନ୍ ଲହର ସମୟରେ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ନିହାତି ଭାବରେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି ଅଭିଭାବକମାନଙ୍କ କହିବା କଥା। କାରଣ ଯଦି ପରୀକ୍ଷା ହୋଇଥାନ୍ତା, ଯଦି ପାଠପଢା ରହିଥାନ୍ତା, ପରୀକ୍ଷା ହୋଇଥାନ୍ତା, ତାଦ୍ୱାରା ଅନେକ ପିଲା ମଧ୍ୟ ସଂକ୍ରମଣ ହୋଇଥାନ୍ତେ। ଆପଣ ଜାଣିଛନ୍ତି ଯୋଉ CBSE ପାଠର ପିଲାମାନେ ଅନେକ ପିଲା ବାହାରୁ ଆସି ମଧ୍ୟ କିଛି ସ୍କୁଲରେ ପଢୁଥାନ୍ତି। ତ ସେ ଦୃଷ୍ଟିକୋଣରୁ ଏ ନିଷ୍ପତ୍ତି ନିଆଯାଇଛି। ତ କେଉଁ ନା କେଉଁଠି ଆକୁ ଅଭିଭାବକମାନେ ସ୍ୱାଗତ ଜଣାଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସିର ଲହର ଦେଖିବାକୁ ମିଳୁଛି ଏ ନିଷ୍ପତ୍ତି ପରେ। ନିହାତି ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଯାହା ସିଧାସଳଖ କହୁଥିଲେ ଯେ କେନ୍ଦ୍ର ସରକାର ସବୁବେଳେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତି। ପିଲାଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେତେବେଳେ ପିଲାଙ୍କ ମଧ୍ୟରୁ ମଧ୍ୟ କୋଟିନାକୋଟି ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯେଉଁମାନେ CBSE ପାଟର୍ଣ୍ଣ ପିଲାମାନେ ରହିଛନ୍ତି, ପାଠ ପଢୁଛନ୍ତି, ଅନ୍ଲାଇନ୍ରେ ପାଠ ପଢୁଥିଲେ, ଯେଉଁଥିପାଇଁ ସେମାନଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ ପରୀକ୍ଷାକୁ ସ୍ଥଗିତ ରଖାଯାଉ, ବାତିଲ କରାଯାଉ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚିନ୍ତା ପ୍ରକଟ କରିଥିଲେ, ବୈଠକ ଡାକିଥିଲେ, ବୈଠକରେ ଆଲୋଚନା ହୋଇଥିଲା। ଏବଂ ଆଜି ଯାହା ନିଷ୍ପତ୍ତି ଆସିଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଯାହା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ କରୋନା ପାଇଁ 10ମ ବାତିଲ କରାଯାଇଛି ଏବଂ 12ମ ଶ୍ରେଣୀ ପରୀକ୍ଷାକୁ ତା CBSE ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସରକାରୀ ବାବୁଙ୍କ ରାଜନୈତିକ ଆଭିମୁଖ୍ୟ, ମୁଖ୍ୟ ଶାସନ ସଚିବଙ୍କୁ ନେଇ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ଟ୍ୱିଟ୍ କରି ସମ୍ବିତ କହିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ପିପିଲି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେବାକୁ ଘୋଷଣା କଲେ, ପୂର୍ବରୁ ଉପନିର୍ବାଚନ ହୋଇଥିବା ବାଲେଶ୍ୱର ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ୟାକେଜ୍ ଘୋଷଣା କରିଥିଲେ ବୋଲି କହିଛନ୍ତି ସମ୍ବିତ। ମୁଖ୍ୟ ଶାସନ ସଚିବଙ୍କ ଠାରୁ ଏଭଳି ରାଜନୈତିକ ଆଭିମୁଖ୍ୟ ଆଶା କରା ନଯାଏ ବୋଲି କହିଛନ୍ତି ସମ୍ବିତ। ମୁଖ୍ୟ ଶାସନ ସଚିବ ସମ୍ବିଧାନ ସହ ବନ୍ଧା, କିନ୍ତୁ ରାଜନୈତିକ ଦଳ ସହ ନୁହେଁ ବୋଲି କହିଛନ୍ତି ସେ। ଗତକାଲି ଦିନିକିଆ ଗସ୍ତରେ ବାଲେଶ୍ୱର ଯାଇଥିଲେ ମୁଖ୍ୟ ଶାସନ ସଚିବଙ୍କ ସହ 5G ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ତ୍ତ ବିଭାଗ ସଚିବ କିଶନ କୁମାର। ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା ସହ କୁରୁଡ଼ାଠାରେ ରାସ୍ତାର ପ୍ରଶସ୍ତୀକରଣ, ଓଟି ରୋଡ୍ ସ୍ଥିତ ସହରର ସୌନ୍ଦର୍ଯ୍ୟକରଣ, ବାଲେଶ୍ୱର ବସ୍ଷ୍ଟାଣ୍ଡର ସ୍ଥିତି ପରଖିଥିଲେ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପାଇଁ 155 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଫେରିଲା ଲକ୍ଡାଉନ୍, ସୁନ୍ଦରଗଡ଼ରେ ବଡ଼ଗାଁ ପଞ୍ଚାୟତ 3 ଦିନ ପାଇଁ ଲକ୍ଡାଉନ୍, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଘୋଷଣା କରିଛନ୍ତି ସରପଞ୍ଚ। ଆସନ୍ତାକାଲି ଅଟୋରେ ବସିବାକୁ ଥିବା ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି। ବଡ଼ଗାଁ ଅଞ୍ଚଳରେ ଗତ ସପ୍ତାହକ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଗଞ୍ଜାମରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନକୁ ବନ୍ଦ ରଖାଯାଇଛି। ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ୍ କରାଯିବ। କେବଳ ପୂଜକମାନେ ରୀତିନୀତିରେ ପୂଜା କରିପାରିବେ। ଜିଲ୍ଲାରେ ଚଳିତ ବର୍ଷ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି ପର୍ବ ପାଳନକୁ ମନା କରାଯାଇଛି। ଆଜି ସକାଳୁ ସୋରଡ଼ାଠାରେ ଥିବା ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ପୋଲିସକୁ ମନ୍ଦିର ସାମ୍ନାରେ ମୁତୟନ କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଆସିବାକୁ ବାରଣ କରାଯାଇଛି। ରାଜ୍ୟରେ ବଢୁଛି କରୋନା ମିଟର, ଆଜି 2000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2267 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1314 ଲୋକାଲ କେସ୍ ରହିଛି 953। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 458 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 348, ବରଗଡ଼ରୁ 120, କଟକରୁ 117, ନବରଙ୍ଗପୁରରୁ 104, ନୂଆପଡ଼ାରୁ 104 ଓ ସମ୍ବଲପୁରରୁ 120 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ ଆଜି 3 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ମୃତକମାନେ ବଲାଙ୍ଗୀର, ଗଞ୍ଜାମ ଓ ଯାଜପୁରର ବୋଲି ସୂଚନା ମିଳିଛି।
ବେମ୍ସାରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପୂର୍ବରୁ ବେମ୍ସାରେ 120 ବେଡ୍ କୋଭିଡ୍ ହସ୍ପିଟାଲ କାର୍ଯ୍ୟ କରୁଥିବା ବେଳେ ଏଥିରେ 105ଟି ଶଯ୍ୟା ବୃଦ୍ଧି ହୋଇ 225ରେ ପହଞ୍ଚିଛି। ଏଥିରେ 50ଟି ଆଇସିୟୁ ଓ 175ଟି ସାଧାରଣ ବେଡ୍ ରହିବ। ତେବେ ବେମ୍ସାରେ ମେଡିସିନ କୋଠାରେ 10 ଦିନ ମଧ୍ୟରେ ଦ୍ୱିତୀୟ କୋଭିଡ୍ ହସ୍ପିଟାଲ ଆରମ୍ଭ ହେବ। ନୂତନ କୋଭିଡ୍ ହସ୍ପିଟାଲରେ 50ଟି ଆଇସିୟୁ ଓ 250 ସାଧାରଣ ବେଡ୍ ରହିବ। ଦୁଇଟି କୋଭିଡ୍ ହସ୍ପିଟାଲରେ ସମୁଦାୟ 525 ବେଡ୍ କାର୍ଯ୍ୟ କରିବ। ଏହା ସହ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ମଧ୍ୟ ସମୀକ୍ଷା କରିଛନ୍ତି। ତେବେ ଛତିଶଗଡ଼ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ରାଜଧାନୀରେ ବଢୁଛି ସଂକ୍ରମଣ, ସ୍ଥିତି ନିୟନ୍ତ୍ରଣ ପାଇଁ ବିଏମ୍ସିର ବଡ଼ ପଦକ୍ଷେପ। ଆଜିଠାରୁ ଖୋଲିବ ଆଦିତ୍ୟ ଅଶ୍ୱିନୀ କୋଭିଡ୍ ହସ୍ପିଟାଲ। ଆଇସିୟୁ ସହ ମୋଟ 150 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ପୁନଃ କାର୍ଯ୍ୟକ୍ଷମ ହେବ। ସମ୍ କୋଭିଡ୍ ହସ୍ପିଟାଲର ଶଯ୍ୟା ସଂଖ୍ୟାକୁ 250ରୁ 500କୁ ବୃଦ୍ଧି କରାଯାଇଛି। ସେହିଭଳି ପଟିଆରେ 60 ଓ ଡୁମୁଡୁମାରେ 45 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏଥିପୂର୍ବରୁ ଘାଟିକିଆ, ଗଜପତି ନଗର ଓ କିଟ୍ରେ 3ଟି ଓୟୋ ହୋଟେଲରେ 40 ଶଯ୍ୟା ବିଶିଷ୍ଟ ଦେୟମୁକ୍ତ ସଙ୍ଗରୋଧ ଗୃହ କରାଯାଇଛି। ତେବେ ଆଜି ଦିନକରେ ବାଣୀବିହାରରେ ଶତାଧିକ ଛାତ୍ର ଓ କର୍ମଚାରୀଙ୍କ ଟେଷ୍ଟିଂ କରାଯାଇଛି। ଓୟୋଟିରେ 4 ନମ୍ବର ଛାତ୍ରବାସରେ 4 ଜଣ ପଜିଟିଭ୍ ଚିହ୍ନଟ ପରେ ଅନ୍ୟ ଅନ୍ତେବାସୀଙ୍କ ସମେତ କର୍ମଚାରୀଙ୍କ ଟେଷ୍ଟିଂ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକସ୍ଥଳେ ଶିକ୍ଷାନୁଷ୍ଠାନକୁ ସିଲ୍ କରିବାକୁ ମଧ୍ୟ ବିଏମ୍ସି ଯୋଜନା କରୁଥିବା ଜଣାପଡ଼ିଛି। ଭ୍ୟାକ୍ସିନ୍ ଅଭାବକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ରାଜ୍ୟର ସ୍ୱାସ୍ଥ୍ୟରେ 12 କୋଟି ଟିକାରୁ 45 ଲକ୍ଷ ଟିକା ଓଡ଼ିଶାକୁ ଆସିଛି। ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ବିବାଦକୁ ଆରମ୍ଭ କରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ସଚିବ ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି। ରାଜନୈତିକ ସ୍ତରରେ ମୁଁ ଭାବୁନି ମୁଖ୍ୟମନ୍ତ୍ରୀ ଏ କଥା ଭାବୁଛନ୍ତି, ସେ ନିଜର ବାହାପିଆପଣ ଦେଖାଇବାକୁ ସେ ଏଭଳି କଥା କହିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଟିକାର ଅଭାବ ହୋଇନି, ଖୁବ୍ ଶୀଘ୍ର କେନ୍ଦ୍ର ପକ୍ଷରୁ ଆଉ 2ରୁ 3 ଟିକା ଓଡ଼ିଶାକୁ ଆସିବାକୁ ଯାଉଛି। ଭାରତବର୍ଷରେ 11-12 କୋଟି ଟିକା ଭିତରୁ 45 ଲକ୍ଷ ଟିକା ଭାରତକୁ ଓଡ଼ିଶାକୁ ଆସିଛି। ତାକୁ ତୁଳନା କରି ଟିକେ ଦେଖନ୍ତୁ, କିଛି ବନ୍ଧୁମାନଙ୍କ ଭିତରେ ବିଶେଷ କରିକି ଜଣେ 2 ଜଣ ଏଠିକାର ଯିଏ ହେଲ୍ଥ ସେକ୍ରେଟେରୀ ଅଛନ୍ତି, ଇଏ ବିବାଦକୁ ସିଏ ଆରମ୍ଭ କରିଛନ୍ତି। ମୋତେ ଭାବୁଛି ରାଜନୀତି ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି, ସିଏ ଗୋଟିଏ ନିଜର ବୋଧେ ବାହାପିଆପଣକୁ ଦେଖାଇବା ପାଇଁ ଏ ପ୍ରକାର କଥା କହିଛନ୍ତି। ଆମେ ତାକୁ ଅନୁରୋଧ କରୁଛୁ ଏ ପ୍ରକାର ସମାଜରେ କ୍ରାଇସିସ୍ ତିଆରି ନ କରିବା ଦରକାର। ମୁଁ ପୁଣି କହୁଛି 11-12 କୋଟି ଟିକାରୁ ଯଦି ଓଡ଼ିଶାକୁ 45 ଲକ୍ଷ ଟିକା ଆସିଛି, ପ୍ରତି ଅଲ୍ଟରନେଟିଭ୍ ଡେରେ 2 ଲକ୍ଷ 2.5 ଲକ୍ଷ ଟିକା ଆସୁଛି, ଏଇଟା ଟିକା କମ୍ କି? ବାକି ଯଦି ଏଠିକାର ହେଲ୍ଥ ସେକ୍ରେଟେରୀ ରାହୁଲ ଗାନ୍ଧୀଙ୍କ ଭାଷା କହିବେ, ମୁଁ ତାଙ୍କୁ ଆଉ କ'ଣ କହିବି, ତାଙ୍କୁ ଶୁଭେଚ୍ଛା ଦେବି। ଟିକା ସଫିସିଏଣ୍ଟ ମହଜୁଦ ରହିଛି, ଆହୁରି ଆସିଛି। ତଥ୍ୟ ଆପଣମାନେ କହୁଛନ୍ତି ଟିକା ଅଭାବ କେବେ ହେଇଛି କି? ଟିକା କେବେ ଅଭାବ ହେଇଛି କି? ପୁଣି ଏବେ ଏବେ ଯାହା ଖବରକାଗଜରେ ମୁଁ ପଢ଼ିକି ବୁଝିଲି ଯେ ଏଇଠି 2-3ଟି ଆଉ ଟିକାକୁ ସରକାର ଖୁବ୍ ଶୀଘ୍ର ଅନୁମତି ଦେବା ପାଇଁ ଯାଉଛି, ତାଦ୍ୱାରା ଟିକା ଉପଲବ୍ଧ ହେବ। ଗତଥର ଆମେ ଯେତେବେଳେ କରୋନାକୁ ସମ୍ଭାଳିଥିଲେ ଟିକା ଥିଲା କି? ଆଜି ଆବଶ୍ୟକତା ଅଛି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇଟାକୁ ସମସ୍ତେ ପାଳନ କରିବା, ଏହାକୁ ଆମେ ପାଳନ କରୁ। ଏହାଦ୍ୱାରା କରୋନାକୁ ଗତଥର ହରାଇଥିଲେ, ଆପଣମାନଙ୍କର ବଡ଼ ଭୂମିକା ଥିଲା, ଏଥର ବି କରୋନାକୁ ହରାଇବା ପାଇଁ ପଡ଼ିବ, ଆକଟ କରିବା ପାଇଁ ପଡ଼ିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ସରୁଛୁ, ନମସ୍କାର। Thank you.